ହଁ, ଆଇଲା। ନମସ୍କାର। ଆଜିର ପ୍ରସଙ୍ଗ ଆଳୁ। ବହୁତ ଦିନ ହବ ମୁଁ ଚୁପଚାପ ବସିଥିଲି ଯେ ଆଳୁ ପାଇଁ କ'ଣ କହିବା, କ'ଣ କହିବା। ଆପଣମାନେ ବି ସମସ୍ତେ ମମତା ବାନାର୍ଜୀର ସେ ବାଇଟଟା ଶୁଣିଥିବେ ଯେ ତା ରାଜ୍ୟରେ ଆଳୁ ଲୋକଙ୍କୁ ଖାଇବାକୁ ଦେଇ ବଞ୍ଚିଲେ ସେ ଆମକୁ ଆଳୁ ଦବ। ମାନେ ଆମେ ଯେମିତି ଶଳା ମାଗଣା ମାଗୁଥିଲୁ ଆଳୁ, ଯେ ଆଳୁ ଦିଅ ବୋଲି। ତ ଏଠି ବହୁତ ସାରା ଲୋକ ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଉଛନ୍ତି। ତ ମୋର ପର୍ସନାଲ ଓପିନିଅନ, ମୁଁ ଗୋଟେ ବହୁତ ବଡ଼ ଆଇଡିଆ ନେଇକି ଆସିଛି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ। ଦେଖନ୍ତୁ, ମୁଁ ଯୋଉ ସର୍ଭେ କରିକି, ମୋ ପର୍ସନାଲ ସର୍ଭେରେ ମୁଁ ଯୋଉଟା ଦେଖିଲି, ପାଖାପାଖି ଓଡ଼ିଶାରେ ଆପଣମାନେ ଚିନ୍ତା କରୁଥିବେ, ବାଂଲାଦେଶୀ କୁହନ୍ତୁ ବା ଏବେ ତ ବଦଳି ଗଲାଣି, ସମସ୍ତେ ତାଙ୍କର ଆଧାର କାର୍ଡ କାଲକାତା, ୱେଷ୍ଟ ବେଙ୍ଗଲରୁ ଆଧାର କାର୍ଡ ନେଇ ଆସିଲେଣି। ଯେତିକ ଫେରିବାଲା, ଯୋଉମାନେ ଏବେ ତଥାକଥିତ ଯୋଉମାନେ ନିଜକୁ କହୁଛନ୍ତି ଯେ ଆମେ ୱେଷ୍ଟ ବେଙ୍ଗଲର ବୋଲି, କାଲକାଟାର ବୋଲି, ଯୋଉ ଦାଢ଼ିବାଲା ବୁଲୁଛନ୍ତି, ଯେତିକ ବି ଫେରିବାଲା ଓଡ଼ିଶା ସାରା ଆପଣମାନେ ଦେଖିବେ, ଯୋଉଠି ବି ଫେରିବାଲା ବୁଲୁଛନ୍ତି, ତାଙ୍କୁ ଯଦି ଆପଣ ଧରିବେ, ସେ ୱେଷ୍ଟ ବାଂଲାଦେଶୀ ଲୋକ, କିନ୍ତୁ ତାଙ୍କର ଆଧାର କାର୍ଡ ମମତା ଦିଦି ବନେଇ ଦେଇଛି। ସେମାନେ ଏବେ କହୁଛନ୍ତି ଯେ ଆମେ, ଆମର ଘର ହଉଛି କାଲକାଟା, ଆମେ ମେଦିନପୁର, ଆମର ଅମକ ଢମକ, ସବୁ ମୁସଲମାନ ସେଇଠୁ ହିଁ ଆସୁଛନ୍ତି। ତ ଓଡ଼ିଶାର ଲୋକ, ଯୋଉ ଜନସାଧାରଣ, ଆମେ ଆଳୁକୁ ନେଇକି ସରକାରଙ୍କ ଉପରକୁ ଆଙ୍ଗୁଳି ଉଠାଉଛନ୍ତି ଯେ ସରକାର ଆଳୁ ରେଟ୍ ବଢଉଛି। ଏ ଯୋଉ ଦେଖନ୍ତୁ ଭାଇ, ଯୋଉ ଜିନିଷଟା ସର୍ଟ ହବ, ତାର ସ୍ୱାଭାବିକ କଥା ସେଥିରେ ରେଟ୍ ବଢିବ। ଏ ଆପଣମାନେ ଧ୍ୟାନ ଦେଇକି ଶୁଣିବେ, ରେଟ୍ ବଢିବ। ତ ଏଥିରେ ଆମେ କାହା ଉପରକୁ ଦୋଷାରୋପ କାହାକୁ ନ କରିକି ଆମ ପାଖରେ ଗୋଟେ ଟ୍ରିଟମେଣ୍ଟ ଅଛି। ଆମ ଓଡ଼ିଶା ପାଇଁ, ଓଡ଼ିଶାର ହିତ ପାଇଁ ଆମେ ଗୋଟେ କାମ କରିପାରିବା। ଯଦି ଆପଣଙ୍କ ଗାଁରେ, ମୁଁ ପ୍ରତ୍ୟେକଟି ଯୋଉ ଯୋଉମାନେ ଭିଡ଼ିଓ ଦେଖୁଥିବେ, ଆଚ୍ଛା, ଆପଣଙ୍କ ଗାଁକୁ ଯଦି ଆସୁଛନ୍ତି ଫେରିବାଲା, ସେ ୱେଷ୍ଟ ବେଙ୍ଗଲରୁ ଫେରିବାଲା ଆସୁଛନ୍ତି, ଧରିବେ, ଅଟକେଇବେ ତାକୁ। ସେଠୁ ଯୋଉଭଳି ପ୍ରକାର ଟ୍ରିଟମେଣ୍ଟ ଆପଣ କରିପାରନ୍ତି କରନ୍ତୁ ତାକୁ। କିନ୍ତୁ ସେଠି ଏମିତି ଟ୍ରିଟମେଣ୍ଟ ହବା ଦରକାର, ସିଏ ତା 14 ପୁରୁଷ କାଳେ ସେ ଗାଁର ମାଟି କିମ୍ବା ସେ ଏରିଆର ମାଟି ନ ମାଡ଼ିଥିବା ଦରକାର। ମମତା, ତୁ ତୋର ଆଳୁ ସେଠି ଦେ ନା, ଏଠି ତୋ ଲୋକ ଯେତିକ ଓଡ଼ିଶାରେ ବୁଲୁଛନ୍ତି, ୱେଷ୍ଟ ବେଙ୍ଗଲର ଲୋକ ଫେରିବାଲା ହେଇକି ଯେତିକ ବୁଲୁଛନ୍ତି, ମାନେ ପାଖାପାଖି ଆମ ଅଧା ଓଡ଼ିଶାକୁ ପୁରା ସମ୍ପୂର୍ଣ୍ଣ ପ୍ରକାର ଏମାନେ ଗ୍ରାସି, ମାନେ ସମ୍ପୂର୍ଣ୍ଣ ପ୍ରକାର ଗୋଟେ ଓଡ଼ିଶାକୁ ଘେରି ସାରିଲେଣି, ଯୋଉ ଭଳିଆ ମତେ ୱାନ୍ ଟାଇପ୍ ଅଫ୍ ଲାଗୁଛି। ତ ସେଇଥିପାଇଁ ମୁଁ କହିଲି, ଏଠି ପ୍ରତ୍ୟେକଟି ଓଡ଼ିଆ ଭାଇମାନେ ଓଡ଼ିଶାର ହିତ ପାଇଁ ଆବାଜ ଉଠେଇ ପାରିବେ। ସେଇ ଯୋଉ ମୁସଲମାନ ଭାଇମାନେ, ଯୋଉ ଯେ ମୁସଲମାନ ହୁଅନ୍ତୁ କି ହିନ୍ଦୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯୋଉମାନେ ୱେଷ୍ଟ ବେଙ୍ଗଲରେ ଆସିକି ଏଠି ବେପାର କରୁଛନ୍ତି, ସେମାନଙ୍କୁ ଭରପୁର ମୁହଁ ତୋଡ଼ ଜବାବ ଦେବା ଦରକାର। ସେମାନଙ୍କୁ ଆମ ଗାଁରେ ଆମେ ପୁରେଇ ଦବାନି। ତାକୁ କହିବା, ଯା ତୁ ଶଳା କଲିକତା ଯା, ସେଠି ମମତା ପାଖରେ ରହ, ସେଇଠି ଶଳା ଆଳୁ ଖା, ସେଇଠି ରହ। କୌଣସି ଗାଁକୁ ଫେରିବାଲାଙ୍କୁ ପୁରେଇ ଦବନି। ଆଉ ତାଙ୍କୁ ସେ ଯଦି ଜବରଦସ୍ତ କରିବେ, ତାଙ୍କୁ ତାଙ୍କ ହିସାବରେ ଟ୍ରିଟମେଣ୍ଟ କରିବ। ଟ୍ରିଟମେଣ୍ଟ କରିକି ଏଠୁ ଓଡ଼ିଶାରେ ପଠାଅ। ମମତାର ପାଣି ଫାଟିଯିବ। ଏମାନଙ୍କୁ ଯଦି ଆମେ ଓଡ଼ିଶାରୁ ପୁରା ଭରପୁର ଭାବରେ, ମାନେ ହୃଦୟର ସହିତ ଯଦି ତଡ଼ିବା, ମମତା ପେଣ୍ଟରେ ମୁତି ପକେଇବ ସେଠି। ସେ ଯୋଉ ଡାଇଲଗ, ମାନେ ଆମେ ଆଳୁ দিব ନା, ସର୍ବପ୍ରଥମେ আমার লোক আলু খাবে, তারপরে আমি আলু দিবে। तोर लोग साला, उड़ीसा में जितना भी तेरा आदमी घूम रहा है, ममता बनर्जी का, वेस्ट बंगाल का जितना भी सारे लोग उड़ीसा में घूम रहे हो, साले आज से सतर्क हो जाओ, सुरक्षित रहो, सुरक्षित सुरक्षित रहो, सतर्क हो जाओ और जाओ अपना देश, आप कलकत्ता जाओ, वेस्ट बंगाल जाओ, उधर जाके मरवाओ, कुछ भी करो। और यहाँ उड़ीसा में कहीं भी तुम मिले भाई, हम तुम्हारा ट्रीटमेंट करेंगे। तुम्हारा ममता का जो घमंड है ना, ममता बनर्जी का घमंड ऐसे तोड़ेंगे कि साला उस जिंदगी में उसका दिमाग में ये से बच्चों का जैसा ख्याल नहीं आएगा। ଇଏ ଗୋଟେ ଛୋଟ ଛୁଆଙ୍କର ଯୋଉ ଚିନ୍ତାଧାରା ତା ମୁଣ୍ଡରେ, ମମତା ବାନାର୍ଜୀ ମୁଣ୍ଡରେ ପଳେଇ ଆସୁଛି, ମୁଁ ଆଳୁ ବନ୍ଦ କରିଦେବି। ଶଳା, ଖାଇବା ପିଇବାର ଲୋକ ଆମେ ଭାଇ, ମାଗଣା ଆଣୁନଥିଲୁ, ପଇସା ଦଉଥିଲୁ, ଆଣୁଥିଲୁ। ତ ଯେହେତୁ ପାଖରେ ଥିଲା, ତ ରେଟ୍ ଟିକେ କମ ଆସୁଥିଲା, ଓଡ଼ିଶାର ଲୋକ ଆପଣମାନେ ପାଉଥିଲେ। ଓଡ଼ିଶାବାସୀ, ଆପଣମାନେ ଦେଖନ୍ତୁ, ମମତା ବାନାର୍ଜୀ ୱେଷ୍ଟ ବେଙ୍ଗଲରୁ ଲୋକ ପଠେଇକି ଏଠିକା ରେଭିନ୍ୟୁ ସିଏ ସେଠିକି ନେଉଛି, ୱେଷ୍ଟ ବେଙ୍ଗଲର ତାର ସେଠି ବଢଉଛି, କିନ୍ତୁ ଆମେ ଏଠି ଫେରିବାଲାକୁ ବିରୋଧ କରିପାରୁନାହାନ୍ତି। ଗୋଟିଏ ମାଡ଼ ଫେରିବାଲାଙ୍କ କମର ଉପରେ ବାଜିବ। ଏଇଟା ମାନେ ମାଡ଼କୁ ଆପଣ ମାଡ଼ ବୋଲି ଭାବିବେନି। ଫେରିବାଲାଙ୍କର କମର ଯଦି ଆମେ ତୋଡ଼ିଦେବା, ମମତା ଆପେ ମୋଡ଼ି ହେଇକି ଛୋଡ଼ି ହେଇଯିବ। ତାର ଏତେ ପାଣି ନାହିଁ, ତା ଗାଣ୍ଡରେ କେତେ ଦମ ଆମେ ଜାଣିଛୁ। ମାଗିଆ, ଯିଏ ରାଜ୍ୟ, ନିଜ ରାଜ୍ୟବାସୀଙ୍କୁ ଯିଏ ନିଜ ରାଜ୍ୟରେ ରଖିପାରୁନି, ସେଭଳି ମହାନ ରାଣ୍ଡି ଏ ଯୋଉ ଆଳୁ ବେପାରକୁ ନେଇକି ଏମାନେ ଯୋଉ କରୁଛନ୍ତି, ଏ ଗୋଟେ ସରକାରକୁ ବଦନାମ କରିବା ପାଇଁ, ଓଡ଼ିଶାର ସରକାରକୁ ବଦନାମ କରିବା ପାଇଁ ଯୋଉ ପ୍ରକାର ପ୍ରୟାସ ଜାରି ରଖିଛି ମମତା ବାନାର୍ଜୀ, ତ ଆମ ସମସ୍ତଙ୍କୁ ଇଏ ଗୋଟେ ପ୍ରୟାସ ଜାରି ରଖିବ। ମୁଁ ଆଜିଠାରୁ କୌଣସି ବାଂଲାଦେଶୀ ସେ ହୁଅନ୍ତୁ ବା ସେ ୱେଷ୍ଟ ବେଙ୍ଗଲ ଲୋକ, ମୋ ଏରିଆ, ମୋ ଗାଁକୁ ପୁରେଇ ଦେବିନି। ଆଉ ପୁରେ ପଶିବା ମାନେ ଗୋଇଠା ଫୋଇଠା ମାଡ଼ ହବ। ଚାଲ ଶଳା, ମମତାକୁ ଯାଇକି କହ। ସେଠୁ ତୁ ଆଳୁ ଆଣ। ତୁ ଯୋଉ ଏଠି ଆଳୁ ଖାଉଛୁ, କୋଉଠୁ ଆଣୁଛୁ? ସେ ଲୋକର ତାକୁ ଭରପୁର ଟ୍ରିଟମେଣ୍ଟ କରାଯିବ। ଏସବୁ କଣ୍ଟ୍ରୋଭର୍ସି ଯୋଉ ରାଜ୍ୟ ରାଜ୍ୟ ଭିତରେ ଏମିତି ପ୍ରକାର କଣ୍ଟ୍ରୋଭର୍ସି କେବଳ ମମତା ବାନାର୍ଜୀ ହିଁ ସୃଷ୍ଟି କରୁଛି। ତାର ଯୋଉ ନିମ୍ନମାନର ଚିନ୍ତାଧାରାକୁ ମୁହଁ ତୋଡ଼ ଜବାବ ଦେବା ପାଇଁ ଆମ ସମସ୍ତଙ୍କୁ ଆଗେଇ ଆସିବାକୁ ପଡ଼ିବ। ଆମକୁ କାହାକୁ ସରକାର ବିରୁଦ୍ଧରେ, ଏ ସରକାର ଆଳୁ ରେଟ୍ ବଢ଼େଇ ଦେଲା, ଇଏ ରେଟ୍ ବଢ଼େଇ ଦେଲା। ଆବେ, ସରକାର ବଢ଼େଇବ କି? ସରକାର ଯେକୌଣସି ଜିନିଷ କମ୍ ହେଇଯାଏ, ସର୍ଟେଜ ହେଇଯାଏ, ଭରପୁର ମାତ୍ରାରେ ସେଟା ଇନପୁଟ ହେଇପାରେ ନା, ତ ଆସିପାରେ ନା, ସେଥିପାଇଁ ସେଥିରେ ରେଟ୍ ଅଟୋମେଟିକଲି ବଢ଼ିଯାଏ। ସେଟା ସ୍ୱାଭାବିକ କଥା। ତ ଆପଣମାନେ ଯଦି ଓଡ଼ିଶାର ନାଗରିକ ହେଇଥାନ୍ତି, ଓଡ଼ିଶାକୁ ସୁରକ୍ଷିତ ରଖିବାକୁ ଚାହୁଁଥାନ୍ତି, ତ ଆପଣମାନଙ୍କୁ ଆଙ୍ଗୁଳି ଉଠେଇବାକୁ ପଡ଼ିବ, ଆପଣମାନଙ୍କୁ ହାତ ଉଠେଇବାକୁ ପଡ଼ିବ, ଦରକାର ପଡ଼ିଲେ ବାଡ଼ି ବି ଉଠେଇବାକୁ ପଡ଼ିବ। ଇଏ ଯେତିକ ଫେରିବାଲା ବୁଲୁଛନ୍ତି, ୱେଷ୍ଟ ବେଙ୍ଗଲରୁ ଆସୁଛନ୍ତି, ସମସ୍ତଙ୍କୁ ଓଡ଼ିଶାରୁ ତଡ଼ିବା ଆମେ। ମମତା ମୁଣ୍ଡରେ, ତା ମୁଣ୍ଡରେ ସେଠି ବୁଦ୍ଧି ପଶିବ ଯେ ହାୟ ରବ୍ବା, ମୁଁ କ'ଣ କରିଦେଲି। ମମତା ସେଠି ଲୁଗା ଟେକି ସେ ଦୌଡ଼ିବ। ତ ଆମ ସମସ୍ତଙ୍କୁ ପ୍ରଥମେ ସମସ୍ତଙ୍କୁ ଆମକୁ ଏଇ ଫେରିବାଲାଙ୍କୁ ଏଠୁ ମୁହଁ ତୋଡ଼ ଜବାବ ଦେଇକି ପଠେଇବାକୁ ପଡ଼ିବ। ତ ପ୍ରଥମ କଥାଟା ଆପଣ ମାନନ୍ତୁ, ଫେରିବାଲାଙ୍କୁ, ଫେରିବାଲାଙ୍କ ଉପରେ ଯେବେ ମାଡ଼ ବସିଯିବ, ମମତା ମୁଣ୍ଡରେ ବୁଦ୍ଧି ପଶିଯିବ। ସିଏ ଆଳୁ ବନ୍ଦ କରିବ କି ଆଉ କ'ଣ ବନ୍ଦ କରିବ ଦେଖ। ଶଳା ସୁନାଗାଛିକୁ ଓଡ଼ିଶା ଟୋକା ଯାଇ ଯାଇକି ମାନେ ତାର ଟିଆରପି ସେଠି ପଇସା ବଢ଼ଉଛନ୍ତି। ଏଠି ତାର ଲୋକ ଆସିକି ଏଠି ବେପାର କରିକି ସବୁ ପଇସା କମାଉଛନ୍ତି। କିନ୍ତୁ ସେ ଆମ ପଇସାରେ ଖାଉଛି, ପିଉଛି, ସବୁ କରୁଛି। ଦେଖିଲା ବେଳକୁ ଆଳୁ ବନ୍ଦ କରିକି ଯୋଉ ଓଡ଼ିଶାରେ ଗୋଟେ ପ୍ରହସନ ସୃଷ୍ଟି କରାଉଛି, ତାକୁ ଜବାବ ଦେବା ପାଇଁ କେବଳ କେବଳ ଫେରିବାଲା ହିଁ ଅଛନ୍ତି। ଫେରିବାଲାଙ୍କ ଉପରେ ଭରପୁର ମାଡ଼ ବାଜିଲେ ମମତା ମୁଣ୍ଡର ବୁଦ୍ଧି ପଶିବ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ। ଆଉ ଯୋଉ ଯୋଉ ଗାଁକୁ ଆପଣମାନଙ୍କର ଦେଖନ୍ତୁ, ଆପଣ କହିବେନି ସେ ଗରିବ ଫେରିବାଲା, ନିରୀହ ଫେରିବାଲା କିଛି ନୁହଁ। ଯୋଉ ମା ମାଉସୀ ମାନେ ବି କହୁଛନ୍ତି, ଆରେ ସେ ଗରିବ ଲୋକ, ନିରୀହ ଲୋକ, ସେମାନଙ୍କ କଥା ବି ଶୁଣୁଛନ୍ତି। ତାଙ୍କୁ କୁହନ୍ତୁ, ଆରେ ଆଳୁ ରେଟ୍ ହେଇଗଲା ବେଳକୁ ତମେ ବା ଏଠିକି କହୁଛ ତମ ମୋହନ ସରକାର ଖରାପ, ଇଏ ଖରାପ। ଏଇମାନଙ୍କ ପାଇଁ ତ ଏତେ ସବୁ ନାଟକ ହଉଛି। ଏମାନଙ୍କ ଉପରେ ମାଡ଼ ବାଜିଲେ ଅଟୋମେଟିକ ଆଳୁ ରେଟ୍ କମିବ। ମମତା କଣ, ତା ବାପ ସେଠି ଗୋଡ଼ ତଳେ ପଡ଼ିକି ଆଳୁ ଦବ। ଭାଇ, ଥରେ ଏ ଏଟାକୁ ଥରେ ଆପଣେଇକି ଦେଖନ୍ତୁ। କୌଣସି ଫେରିବାଲାଙ୍କୁ ଆମେ ଛାଡ଼ିବା ନାହିଁ। ଭରପୁର ସେ ୱେଷ୍ଟ ବେଙ୍ଗଲରେ ଯିଏ ବି ଆସୁ। ଆଉ ପୋଲିସଙ୍କୁ ବି ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଏଥିରେ ବି ଆପଣ ଲୋକଙ୍କ ସହାୟତା କରନ୍ତୁ। ଆପଣମାନେ କୌଣସି ମାନେ ଏମିତି ଆଇନକୁ ଆଇନ ଆପଣଙ୍କ ହାତରେ ଅଛି ବୋଲି ଆପଣ ଆସିକି ଇଆଡ଼ୁ ସିଆଡ଼ୁ ଇଲଜାମ ଲଗାନ୍ତୁ ନାହିଁ। ଭାଇ, ଆମ ଓଡ଼ିଶାକୁ ଆମର ବି ସେତିକି ଅଧିକାର ଅଛି, ଆମେ କ'ଣ କେମିତି ରୋକିପାରିବୁ। ଯଦି ମମତା ତାର ସେଠି ଆଳୁ ବନ୍ଦ କରିଦେଲା, ତା ଲୋକଙ୍କୁ ଆମେ ଏଠି ବୁଲେଇ ଦେବୁନି? ଆମ ଗାଁ ଗାଁରେ ବୁଲେଇ ଦେବୁନି? କୋଉ କୋଉ ତାଙ୍କ ପାଖରେ ନା ପୋଲିସ କାର୍ଡ ଅଛି ନା ବିଜନେସ କାର୍ଡ ଅଛି? କୋଉ ଆଧାରରେ ଶଳା ଘର ଘର, ଗାଁ ଗାଁ ବୁଲୁଛନ୍ତି? କ'ଣ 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 ବିପଦ, କ'ଣ ଆଗକୁ କିଏ କ'ଣ ଜାଣିଛି ଭାଇ? କ'ଣ ମମତାର ପ୍ଲାନିଂ ଅଛି? ଏ ସେଇଭଳି ଲୋକଙ୍କୁ ଗାଁ ଗାଁରେ ବୁଲଉଛି ଫେରିବାଲା କରିକି, ସର୍ଭେ କରିକି, ତାର ମୁଡ୍ କ'ଣ ଥାଇପାରେ? ସେଟା ତ ଶଳା ବାଂଲାଦେଶୀ ସହିତ ଜଡ଼ିତ। ସେ ତ ଶଳା ମାନେ କହିଲା ଭଳି ମୁସଲମାନ ଯୋଉ ପାକିସ୍ତାନରେ ଅଛନ୍ତି, ତାଙ୍କ ସହିତ ବି ଜଡ଼ିତ। ଇଏ ତ ଆତଙ୍କବାଦୀଙ୍କୁ ବି ପ୍ରଶ୍ରୟ ଦଉଛି ମମତା ବାନାର୍ଜୀ। ତ ତା ଲୋକମାନଙ୍କୁ ଆମେ କ'ଣ ପାଇଁ ଆମ ଗାଁରେ ବା ଆମ ରାଜ୍ୟରେ ବା ଆମ ପଞ୍ଚାୟତରେ ବା ଆମ ଏରିଆରେ କ'ଣ ପାଇଁ ବୁଲେଇ ଦେବୁ? ଆମେ ଭରପୁର ଜବାବ ଦେବୁ। ସେଥିରେ ପୋଲିସକୁ ବି ଚୁପଚାପ ରହିବା ଦରକାର। ଆଉ ଯଦି ପୋଲିସ ଆମକୁ ସହଯୋଗ କରିବାକୁ ଚାହୁଁଛି, ତ ପୋଲିସ ବି ସହଯୋଗର ହାତ ବଢ଼ାନ୍ତୁ। ଏମାନେ ଯେତିକି ସବୁ ୱେଷ୍ଟ ବେଙ୍ଗଲରେ ଅଛନ୍ତି, ସେମାନେ ସମସ୍ତଙ୍କୁ ଏଠି ତଡ଼ିବା ଦରକାର, କାଢ଼ିବା ଦରକାର। ପୋଲିସ ବି ଜନସାଧାରଣଙ୍କ ଲୋକଙ୍କ ସାଥିରେ ଆସି ଛିଡ଼ା ହୁଅନ୍ତୁ। ସେଥିପାଇଁ ଆମେ ପୋଲିସକୁ ବି ଧନ୍ୟବାଦ ଦେବୁ। ଆଉ ଆମେ ଆହ୍ୱାନ କରୁଛୁ, ପୋଲିସ ଆମ ସାଥିରେ ଥରେ ଆସିଲେ ଏମାନଙ୍କୁ ଏଠି ଯଦି ଆମେ ସମସ୍ତଙ୍କୁ କାଢ଼ି ଦିଅନ୍ତି। ଆପଣମାନେ ପୋଲିସ ହେଲେ ବି ତ ପ୍ରଥମେ ଓଡ଼ିଶାର ପୋଲିସ ନା? ତ ସେ ତେଣୁକରି ଆପଣମାନଙ୍କର ଓଡ଼ିଶାର ପୁଅ ହେବା, ଓଡ଼ିଶାର ଆପଣ ମାନେ ବି ଗୋଟେ ଗୋଟେ ସୁପୁତ୍ର, ଆପଣମାନଙ୍କର ବି ଅଧିକାର ଅଛି ଓଡ଼ିଶାକୁ ସୁରକ୍ଷିତ ରଖିବାର। ଏ ମହାମାଦୁର୍ଚୋଦ ମମତାର ଲୋକମାନଙ୍କୁ ଆମେ ପିଟି ପିଟି ଓଡ଼ିଶାରେ କାଢ଼ିବା। ଭଲରେ ବୁଝେଇବା, ଯିଏ ନ ବାହାରିବ ତାକୁ ଘୋଷାଡ଼ି ପିଟି କାଢ଼ିବା। ସେଥିପାଇଁ ସମସ୍ତ ଯୁବପିଢ଼ି ଆଗକୁ ଆସିବା ଦରକାର। ଆଉ ସମସ୍ତେ ବାହାରିକି ୟା ପ୍ରତି 16 ଚାନ୍ଦବାଲି ଏରିଆରେ ଦେଖନ୍ତୁ, ଧାମରା ଏରିଆରେ, ଭଦ୍ରକ ଏରିଆରେ ଦେଖିବେ ଫେରିବାଲା ବୁଲୁଥିବେ। ଆଜି ବି ମୋ ଗାଁକୁ ଦି ଚାରିଟା ପାଞ୍ଚଟା ଆସିବେ। ତାଙ୍କ ଟ୍ରିଟମେଣ୍ଟ ମୁଁ କ'ଣ କେମିତି କରିବି ମୁଁ ଜାଣିଛି, କରାହବ। ମମତା, ତୁ ସିଆଡ଼େ ସମ୍ଭାଳ, ଆମେ ଇଆଡ଼େ ସମ୍ଭାଳିବୁ। ବାସ୍, ଧନ୍ୟବାଦ, ଜୟ ଶ୍ରୀରାମ। ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚିବେ। ଆଉ ଭିଡ଼ିଓ ଖାଲି ସେୟାର କଲେ ହେବନି, ଆପଣମାନେ ସମସ୍ତେ ଏଟାକୁ ପାଳନ କରନ୍ତୁ। ଆପଣମାନେ ହାତ ଆଗକୁ ଆସନ୍ତୁ। ଆମେ ଆଳୁର ରେଟ୍ ଆମ ହାତରେ ଅଛି, ଆମେ କମେଇ ଦେଇ ପାରିବା ଏମିତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ ମାତରମ୍। ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ। ନମସ୍କାର।